ପୋଷ୍ଟ ଅଫିସ ଆଣିଲା ମହିଳାଙ୍କ ପାଇଁ ନୂଆ ସ୍କିମ୍। କମ୍ ଟଙ୍କା ନିବେଶରେ ମିଳିବ ଭଲ ରିଟର୍ଣ୍ଣ। ଆଜ୍ଞା ହଁ, ପୋଷ୍ଟ ଅଫିସ ମହିଳାଙ୍କ ପାଇଁ ଏକ ନୂଆ ସ୍କିମ୍ ନେଇ ଆସିଛି। ଏହି ସ୍କିମ୍ର ନାଁ ରଖାଯାଇଛି ମହିଳା ସମ୍ମାନ ବଚତ ପତ୍ର। 3 ଏପ୍ରିଲ 2023 ଠାରୁ ଏହି ଯୋଜନାକୁ ଦେଶର ସମସ୍ତ ଡାକଘରେ ଲାଗୁ କରାଯାଇଛି। ଏହି ନୂତନ ସଞ୍ଚୟ ଯୋଜନା କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନା ଅଧୀନରେ ବେଶ ଭଲ ସୁଧହାର ରଖିଛନ୍ତି ସରକାର। ମହିଳା ସମ୍ମାନ ବଚତ ପତ୍ର ସ୍କିମ୍ ମାଧ୍ୟମରେ ଆସନ୍ତା 2 ବର୍ଷ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଜମା କରିପାରିବେ। କୌଣସି ମହିଳା ଚାହିଁଲେ ସର୍ବନିମ୍ନ 1000 ଟଙ୍କାରୁ ଏହି ଯୋଜନାରେ ନିବେଶ ଆରମ୍ଭ କରିପାରିବେ। ଏଥିରେ 2 ବର୍ଷ ଟଙ୍କା ଜମା କରିବା ପରେ ଜମାକାରୀଙ୍କୁ 7.5% ସୁଧ ହାରରେ ଲାଭ ମିଳିବ। ମହିଳାଙ୍କୁ ସଞ୍ଚୟ ପାଇଁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ଡାକ ବିଭାଗ ଦ୍ୱାରା ଏହି ଯୋଜନାଟି ଆରମ୍ଭ କରାଯାଇଛି। ମହିଳା ସମ୍ମାନ ବଚତ ପତ୍ର ଯୋଜନାରେ 31 ମାର୍ଚ୍ଚ 2025 ଯାଏଁ ନୂଆ ଖାତା ଖୋଲାଯାଇପାରିବ। ଏହି ସମୟ ଅବଧି ଶେଷ ହେବା ପରେ ଏହି ଯୋଜନା ଅଧୀନରେ ଆଉ ନୂଆ ଖାତା ଖୋଲାଯାଇ ପାରିବ ନାହିଁ। ଏହି ସ୍କିମ୍ ମହିଳାଙ୍କ ପାଇଁ ଲାଭଦାୟକ ହେବ ବୋଲି କୁହାଯାଉଛି। ସବୁଠୁ ଖାସ୍ କଥା ହେଲା, ଯେକୌଣସି ମହିଳା ବା କମ୍ ବୟସର ଝିଅମାନେ ମଧ୍ୟ ଏହି ଯୋଜନା ଅଧୀନରେ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିପାରିବେ। ହେଲେ 18 ବର୍ଷରୁ କମ୍ ବୟସର ଝିଅଙ୍କ ପାଇଁ ଖାତା ଖୋଲୁଥିଲେ ତାଙ୍କ ନାଁରେ ଅଭିଭାବକ ଏହି ସ୍କିମ୍ ଖୋଲିବେ। ଏହି ସ୍କିମ୍ରେ ଚାହିଁଲେ ଏକକାଳୀନ 2 ଲକ୍ଷ ଟଙ୍କା ଯାଏଁ ଡିପୋଜିଟ୍ କରିପାରିବେ କିମ୍ବା ପର୍ଯ୍ୟାୟକ୍ରମେ ମଧ୍ୟ ଟଙ୍କା ଜମା କରିପାରିବେ। ଏହି ଯୋଜନାରେ ସୁଧ ହାର ଭଲ ଥିବାରୁ ମହିଳାଙ୍କୁ ଭଲ ଲାଭ ମିଳୁଛି। ତେଣୁ ଯେକୌଣସି ମହିଳା ଏଥିରେ ଖାତା ଖୋଲି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଖାତା ଖୋଲିବା ପାଇଁ ମହିଳାଙ୍କୁ ନିକଟସ୍ଥ ପୋଷ୍ଟ ଅଫିସକୁ ଯିବାକୁ ହେବ। ସେଠାରେ ମହିଳା ସମ୍ମାନ ବଚତ ପତ୍ର ସ୍କିମ୍ର ଏକ ଆପ୍ଲିକେସନ ଫର୍ମ ମାଗିବାକୁ ହେବ। ଫର୍ମଟିକୁ ଭରିବା ସହ କେୱାଇସି ଡକୁମେଣ୍ଟ ମଧ୍ୟ ଦେବାକୁ ହେବ। ଏହାପରେ ଆପଣ ମାସିକ କିମ୍ବା ଏକକାଳୀନ ଯେତିକି ଟଙ୍କା ରଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଦେବାକୁ ହେବ। ଏହିଭଳି ଭାବେ ମହିଳା ସମ୍ମାନ ବଚତ ପତ୍ର ସ୍କିମ୍ରେ ଆପଣ ଆକାଉଣ୍ଟ ଖୋଲିପାରିବେ। ମନେ ରଖନ୍ତୁ, ଏହି ସ୍କିମ୍ଟି ସରକାରଙ୍କ ଦ୍ୱାରା ଜାରି ହୋଇଥିବାରୁ ଏଥିରେ କୌଣସି ରିସ୍କ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।